ବଡ଼ ଦେଉଳ କୋତର ସେ ଦୁଆରେ ନରହୁରେ ଅଧା କଟ ଦୁଃଖୀଟିଏ ପାଉ ସିଧା ତୋହରି ଭେଟ ଦୁଃଖୀଟିଏ ଦୁଃଖୀ ହେଲେ ତୁ ହେଉ ଦୁଃଖୀ ଦୁଃଖୀ ନ ହେଉ ଏଥର ପଞ୍ଚମ ଦୁଆର ଭକତ ତୋହର ପଡ଼ିବ ଆଗ ନଜର ପଞ୍ଚମ ଦୁଆର ଖୋଲି ଦେ କାଳିଆ ବଡ଼ ଦେଉଳ କୋତର। ବହୁତ ସୁନ୍ଦର ଭଜନ ଗୀତଟିଏ ଗାଇଛନ୍ତି। ଏମିତି ଚକାଡୋଳାର ଗୀତଟିକୁ ଭଲ ଭାବରେ ଗାଇଛନ୍ତି। ଯାହା ହଉ ଆଜି ମନଟା ପବିତ୍ର ହେଇଗଲା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ।